ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। I no, Diwali ବ୍ଲଗ୍ସଟା ଟିକେ ଲେଟ୍ ହେଇଗଲା। ଆଶା କରୁଛି ଆପଣମାନେ ନିଶ୍ଚୟ ଦେଖିବେ। ସକାଳୁ ଉଠି ଚାଲିଲି ଫୁଲ ଆଣିବା ପାଇଁ, କାହିଁକିନା ଇଭିନିଂରେ ଫୁଲରେ ସଜେଇବାର ଥିଲା। ତ ଆଉ ଡେରି ନକରି ଫୁଲ ସବୁ ନେଇ ଆସିଲି। ଯେହେତୁ ବାହାରେ ଅଛି, ଛୋଟ ଗୋଟେ ଫୁଲ ଆଣିକି ଦୁଆର ମୁହଁରେ ବି ଟଙ୍ଗେଇ ଦେଲି। ଘରେ ଥିଲେ ମୁଁ କେତେ କ'ଣ ଡେକୋରେସନ୍ କରିସାରନ୍ତିଣି। ତାପରେ ମୁଁ ଲାଗି ପଡ଼ିଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ସିମ୍ପଲ୍ ଗୋଟେ ବାଇଗଣ ଭଜା ବନେଇବି, ଯେଉଁଟାକି ଟାଇମ୍ ବି କମ୍ ଆଉ ଟେଷ୍ଟି ବି। ଖାଇବା ପାଇଁ ରୁଟି ସହିତ, ଭାତ ସହିତ, ସବୁ ପାଇଁ ଭଲ ଲାଗିବ। ଫାର୍ଷ୍ଟ ତାକୁ ସ୍କୋୟାର ସେପ୍ରେ କାଟିକି ସେଥିରେ ବାସ୍ ଲଙ୍କା, ଲୁଣ ଆଉ ହଳଦୀକୁ ଭଲ ଭାବରେ ମିକ୍ସ କରିଦେବେ। ତେଲ ଦେଇ ଦେଇ ଆସ୍ତେ ଆସ୍ତେ ତାୱାରେ ଏମିତି ଭାଜିଦେବେ। ଖାଇକି ଥରେ କହିବେ କେମିତି ଲାଗିଲା। ଅକେଜନ୍, ସେ ପୁଣି ଦିବାଲି, ଆଉ ଭଲ ନ ଖାଇଲେ କ'ଣ ହେବ? ଆମ ଓଡ଼ିଆଙ୍କର ଅକେଜନ୍ ଟିକେ ପେଟରେ ଭଲ ଖାଇବା ପଡ଼ିଲେ ତେବେ ଯାଇକି ଆମର ଅକେଜନ୍ ସବୁ ପୁରା ହୁଏ। ସେଥିପାଇଁ ମୁଁ ଆଜି ବନେଇଥିଲି କ୍ଷୀରି, ତା ସହିତ ଗୋଟେ ପନିର ପକେଇକି କୋବିର ତରକାରୀ, ଭାତ ଆଉ ଡାଲି। ସନ୍ଧ୍ୟାରେ ଆଉ ଲେଟ୍ ନ କରି ଦେଖନ୍ତୁ, ଫୁଲରେ କେତେ ସୁନ୍ଦର ମୁଁ ସଜେଇଛି। କେମିତି କ'ଣ ଲାଗୁଛି, ଭଲ ଲାଗୁଛି ନାହିଁ, କମେଣ୍ଟ କରିକି ନିଶ୍ଚୟ କହିବେ। ଆମ କରିଡର ବି ବହୁତ ଭଲସେ ସଜା ହେଇଥିଲା। ମୋତେ ବାଣ ଫୁଟାଇବା ପାଇଁ ବହୁତ ଡର ଲାଗେ, ତେଣୁକରି ମୁଁ ଏଠି ଗୋଟେ ସିମ୍ପଲ୍ ଚକ୍ରିକୁ ଲଗେଇକି ଦୌଡ଼ିକି ପଳେଇଛି। ଏଠି ଯେଉଁ ଚଡ଼ଚଡ଼ ବାଣଟା ଫୁଟୁଛି ନା, ଏଥିରେ ଆମେ ଲସ୍ ଖାଇଲୁ। ସେ କହିଲା 200 ଟଙ୍କା ନେଲା କି 200ଠୁ ଅଧିକ ବି କହିଲା କି 10 ମିନିଟ୍ ଜଳିବ। 10 ମିନିଟ୍ ତ ଦୂରର କଥା, 10 ସେକେଣ୍ଡ ବି ଜଳିଲାନି। ଖାଲି ଠକିକି ଲୋକ ବିକିବା ପାଇଁ ଏଠି ପୁରା ଅନେଇକି ବସିଛନ୍ତି। ହଉ, ଯାହା ହେଲା ହେଲା, ସେଥିରେ ଆଉ କିଛି କରିହବ କି? ଏଠି ରଙ୍ଗୋଲି ସହିତ ମୋର କିଛି ପିକ୍ଚର୍ସ ଦେଖି ନିଅନ୍ତୁ। ଦିୱାଲି ପାଇଁ ଆଜି ମାର୍କେଟ ଘଣ୍ଟା ପାଇଁ ଖୋଲିଥିଲା, ଯେଉଁଟାକି ମୁହୂର୍ତ୍ତ ଟ୍ରେଡିଂ ଥିଲା। ତ ମୁଁ କ୍ଷୀରି ସହିତ ଟିକେ ମାର୍କେଟକୁ ଏନ୍ଜୟ କଲି। ଭଲସେ ଏନ୍ଜୟ କରି ବାହାରି ପଡ଼ିଲୁ ମୁଭି ଦେଖିବା ପାଇଁ, ଟାଇଗର 3। ଆଉ ବାଟରୁ ଖାଇଲୁ ଗୁପଚୁପ୍। ଏଠି ମୁଁ ଆକ୍ସେସ୍ ମଲ୍ରେ ଆସିକି ପହଞ୍ଚି ଯାଇଛି। ଆଉ ଦିୱାଲି ପାଇଁ ମଲ୍ଟି ବି ବହୁତ ସୁନ୍ଦର ଲାଗୁଥିଲା। ଏମିତିରେ ଆଜ୍ ୟୁଜୁଆଲ୍ ଭଲ ଲାଗେ, ବଟ୍ ଦିୱାଲିରେ ଟିକେ ବେଶୀ ଭଲ ଲାଗୁଥିଲା। ଏସ୍କାଲେଟରକୁ ଅତିକ୍ରମ କରି ମୁଁ ପହଞ୍ଚି ଯାଇଥିଲି ହଲ୍ରେ। ଦିୱାଲି ଦିନ ମୁଭି ଦେଖିବାରେ କିଛି ଅଲଗା ହିଁ ମଜା ଅଛି। ଏଠି ସଲମାନ ଖାନଙ୍କର ଏଣ୍ଟ୍ରି ହେଇଯାଇଛି। ହଲ୍ ତ ପୁରା ଉଠୁଥିଲା ପଡୁଥିଲା। ବଟ୍ ଫିଲ୍ମରେ ତ ମଜା ସେବେ ଆସିଲା ଯେବେ ଶାହରୁଖ ଖାନର ଏଣ୍ଟ୍ରି ହେଲା। ଜବରଦସ୍ତ ସିନ୍। ଫିଲ୍ମଟା ଫାଷ୍ଟ ଫାଷ୍ଟ ପାର୍ଟ ଟିକେ ବୋରିଂ ଲାଗୁଥିଲା, କିନ୍ତୁ ଶାହରୁଖ ଖାନ ଏଣ୍ଟ୍ରି ପରେ ଫିଲ୍ମରେ ପୁରା ଜାନ୍ ଆସିଗଲା। भाग टाइगर, भाग! ଇଣ୍ଟରଭାଲରେ ଭାଇ କୋକୋ ନ ପିଇଲେ ମୋର ହବନି। ତ କୋକୋ ଗୋଟେ ଅର୍ଡ଼ର କଲି। ମୋର ଗୋଟେ ଛୋଟ ଭଉଣୀ ଆଉ ମୁଁ ମିଶିକି ଢକ୍ ଢକ୍ କରିକି ପିଇଗଲୁ। ମୁଭି ସରିଲା ପରେ କୋଲକାତାରେ ଚା ନ ପିଇଲେ ହବନି। ଯାହା ବି କୁହନ୍ତୁ, କୋଲକାତାରେ ଚା କିନ୍ତୁ ଏକ ନମ୍ବର। ଚାକୁ ଏନ୍ଜୟ କରି କରି ମୁଭିଟି ବି ଓଭରଅଲ୍ ବହୁତ ଭଲ ଥିଲା। ତା ସହିତ ପଦଯାତ୍ରା କରି କରି ଆମେ ରୁମ୍କୁ ଆସିଲୁ, ଯେଉଁଟାକି କୁହନ୍ତି ନାଇଟ୍ ୱାକ୍। ମୋ ଦିୱାଲିଟି ମୁଁ ବହୁତ ଭଲ ଭାବରେ ଏନ୍ଜୟ କଲି। ଆଉ ଆପଣମାନେ କେମିତି କ'ଣ କରିଲେ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ।